ପାହାଡ଼ ଶିଖରରେ ଶିବଲିଙ୍ଗ, ଏକ ଅବିଶ୍ୱାସନୀୟ ଆଶ୍ଚର୍ଯ୍ୟପୂର୍ଣ୍ଣ ଘଟଣା, ଯାହାକି ଆପଣଙ୍କୁ ଚକିତ କରିଦେବ ନିଶ୍ଚୟ। ଘଞ୍ଚ ବନାନୀ ପରିବେଷ୍ଟିତ ଗମ୍ଭୀର ପରିବେଶ ମଧ୍ୟରେ କେଉଁ ଆବାହନମାନ କାଳରୁ ପାହାଡ଼ର ଶୀର୍ଷରେ ମୁକ୍ତାକାଶ ତଳେ ପୂଜା ପାଉଛନ୍ତି ଏହି ଶିବଲିଙ୍ଗ, ଯାହାର ନା ଅଛି ମନ୍ଦିର, ନା ଅଛି ଚାକଚକ୍ୟ ପରିବେଶ, କିନ୍ତୁ ଆପେ ଆପେ ବଢ଼ିବାରେ ଲାଗିଛି ଏହି ଶିବଲିଙ୍ଗଟି। ଏଇଭଳି ଏକ ଅଦ୍ଭୁତପୂର୍ବ ଘଟଣା ସହିତ ଅନେକ ସ୍ଥାନୀୟ ଲୋକ କଥାକୁ ନେଇ ଆଜିର ଏହି ଉପସ୍ଥାପନା। ଦର୍ଶକ ବନ୍ଧୁ, ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ ନିଶ୍ଚୟ। ଖୋଲା ଆକାଶ ତଳେ ପଡ଼ି ରହିଥିବା ଯେକୌଣସି ଜିନିଷ କ୍ଷୟ ହୋଇ ନଷ୍ଟ ହୋଇଯାଇଥାଏ, କିନ୍ତୁ କେଉଁ ଆବାହନମାନ କାଳରୁ ଖୋଲା ପରିବେଶରେ ଦୃଶ୍ୟମାନ ହେଉଥିବା ଏହି ଶିବଲିଙ୍ଗଟି ତା'ର ମୌଳିକତା ହରାଇବା ବଦଳରେ ଧୀରେ ଧୀରେ ବର୍ଦ୍ଧିତ ହୋଇ ଅଞ୍ଚଳର ଏକ ସୁସ୍ଥ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରୁଥିବା ଦେଖିବାକୁ ମିଳେ। ଆଜ୍ଞା ହଁ, ଆମେ କହୁଛୁ ଗଞ୍ଜାମ ଜିଲ୍ଲାର ସଦର ମହକୁମା ଛତ୍ରପୁରଠାରୁ 20 କିଲୋମିଟର ଏବଂ ଐତିହାସିକ ସହର ରମ୍ଭାଠାରୁ 10 କିଲୋମିଟର ଦୂର ମଧ୍ୟବର୍ତ୍ତୀ ପାଲୁର ଜଙ୍କସନ୍ ଠାରୁ ମାତ୍ର 5 କିଲୋମିଟର ଦୂର ଦୁମୁନାଗିରି ପାହାଡ଼ ଉପରେ ବିରାଜିତ ଶ୍ରୀ ଶ୍ରୀ ଶିଖରେଶ୍ୱର ଶିବଲିଙ୍ଗ କଥା। ଆସନ୍ତୁ ଦେଖିବା ଏହାର ଅବସ୍ଥିତି ଏବଂ ପାହାଡ଼ ଉପରୁ ଦେଖାଯାଉଥିବା ପାରିପାର୍ଶ୍ୱିକ ପରିବେଶରେ ଶୋଭା ପାଉଥିବା ପ୍ରାକୃତିକ ସୌନ୍ଦର୍ଯ୍ୟ। ପାହାଡ଼ର ବନ୍ଧୁରିଆ ରାସ୍ତା ଦେଇ ପ୍ରାୟ 100 ମିଟର ଉପରକୁ ଗଲେ ଆପଣ ଦର୍ଶନ କରିପାରିବେ ବାବା ଶିଖରେଶ୍ୱର ଶିବଲିଙ୍ଗକୁ। ଏଠାକାର ସ୍ଥାନୀୟ ଲୋକଙ୍କ ଉଦ୍ୟମରେ ପାହାଡ଼ ଉପରକୁ ଯିବା ପାଇଁ କିଛି ପାହାଚ ତିଆରି କରିବାର ପ୍ରୟାସ ଅଧାରେ ପଡ଼ି ରହିଥିଲା ବେଳେ ଅନ୍ୟ ଏକ ରାସ୍ତା ଯାନବାହନ ଯିବା ପାଇଁ ମଧ୍ୟ ଅଛି, ଯାହା ସମ୍ପୂର୍ଣ୍ଣ ହୋଇନାହିଁ। କିନ୍ତୁ ପରିବେଶର ଆକର୍ଷଣ ଏବଂ ବାବା ଶିଖରେଶ୍ୱରଙ୍କୁ ଦର୍ଶନ କରିବାର ଇଚ୍ଛା ଭକ୍ତମାନଙ୍କୁ ଏଠାକୁ ଆସିବାରେ ଆକର୍ଷିତ କରିଥାଏ। ସ୍ଥାନୀୟ ଅଞ୍ଚଳରେ ଅନେକ ଲୋକକଥା ଚର୍ଚ୍ଚା ହେଉଥିଲା ବେଳେ ସଠିକ୍ ନଥିପତ୍ର କାହାରି ପାଖରେ ନାହିଁ। ଏଠାକାର କିଛି ବରିଷ୍ଠ ନାଗରିକଙ୍କ କହିବା ଅନୁସାରେ ଉକ୍ତ ଅଞ୍ଚଳରେ ଦୃଶ୍ୟମାନ ହେଉଥିବା ଏକ ପଥର ଖଣ୍ଡ ତଳେ କିଛି ଗୁପ୍ତଧନ ଅଛି। ସେଠାକୁ ଯାଇ ଖୋଳିବା ପାଇଁ ସ୍ୱପ୍ନାଦେଶ ହୁଏ ଜଣେ ଗାଇଆଳଙ୍କୁ। ସ୍ୱପ୍ନାଦେଶ ଅନୁସାରେ ଗାଇଆଳ ଜଣକ ମଧ୍ୟରାତ୍ରିରେ ଏକ ମୁନିଆ ଅସ୍ତ୍ର ସାହାଯ୍ୟରେ ଏହି ପଥରଟିର ଅଗ୍ରଭାଗକୁ ପ୍ରହାର କରିବା କ୍ଷଣି ପ୍ରବଳ ରକ୍ତସ୍ରାବ ହେଲା। ଏହା ଦେଖି ଭୟରେ ଉକ୍ତ ଗାଇଆଳ ଜଣକ ସ୍ଥାନ ଛାଡ଼ି ଦୌଡ଼ି ପଳାଇଗଲେ। ସେହିଦିନଠାରୁ ଏହି ଛୋଟିଆ ପଥରଟି ଧୀରେ ଧୀରେ ବଢ଼ି ବଢ଼ି ଆଜି 4 ଫୁଟ ଉଚ୍ଚାର ଏକ ବିରାଟ ଶିବଲିଙ୍ଗ ଭାବେ ପୂଜା ପାଉଛନ୍ତି ଦୁମୁନାଗିରି ପାହାଡ଼ର ଶୀର୍ଷରେ ଶ୍ରୀ ଶ୍ରୀ ବାବା ଶିଖରେଶ୍ୱର ନାମରେ। ଏବଂ ଶିବଲିଙ୍ଗଟିକୁ ସାଧାରଣ ପଥର ଭାବି ଏହାକୁ ଦୁଇ ଫାଳ କରିବା ଉଦ୍ଦେଶ୍ୟରେ ପ୍ରହାର କରିଥିବା ଧାରୁଆ ଅସ୍ତ୍ରର ଚିହ୍ନ ମଧ୍ୟ ଆଜି ଦେଖିବାକୁ ମିଳେ ଏହି ଲିଙ୍ଗର ଅଗ୍ରଭାଗରେ। ଏହା ହେଉଛି କିଛି ପ୍ରଚଳିତ ଲୋକକଥା ମଧ୍ୟରୁ ଗୋଟିଏ କାହାଣୀ। ସ୍ଥାନୀୟ ଗ୍ରାମ ଅର୍ଥାତ୍ ରଘୁନାଥପୁର, ପୋଡ଼ାଗଡ଼, ଝାଟିପଦର ଓ ବରପଲ୍ଲୀ ଏହି 4 ଖଣ୍ଡ ଗ୍ରାମର ଲୋକଙ୍କ ପ୍ରୟାସରେ ଏଠି ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ପର୍ବପର୍ବାଣୀ ପାଳନ କରାଯାଏ ମହାଦେବ ଶିବଙ୍କ ଉଦ୍ଦେଶ୍ୟରେ। ଏହି ଅଞ୍ଚଳର ଆରାଧ୍ୟ ହେଉଛନ୍ତି ପ୍ରଭୁ ଶ୍ରୀ ଶିଖରେଶ୍ୱର ଶିବଲିଙ୍ଗ। ଆଖପାଖ ଅଞ୍ଚଳର ଶତାଧିକ ଭକ୍ତ ମଧ୍ୟ ଆସିଥାନ୍ତି ଏହି ଅବିଶ୍ୱାସନୀୟ ଭାବେ ବଢ଼ି ଚାଲିଥିବା ମୁକ୍ତାକାଶ ଶିବଲିଙ୍ଗ ବାବା ଶିଖରେଶ୍ୱରଙ୍କୁ ଦର୍ଶନ କରିବା ସହ ଦୁମୁନାଗିରି ପାହାଡ଼ର ଶୀର୍ଷରୁ ତାର ଚତୁଃପାର୍ଶ୍ୱର ପ୍ରାକୃତିକ ପରିବେଶକୁ ଉପଭୋଗ କରିବା ପାଇଁ ଭକ୍ତଙ୍କର ଭିଡ଼ ଲାଗିଥାଏ ବର୍ଷର ଭିନ୍ନ ଭିନ୍ନ ସମୟରେ।